ପ୍ରଥମତଃ 50ତମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମଞ୍ଚାସୀନ ଗୁରୁଜନମାନଙ୍କୁ ଭକ୍ତିପୂତ ପ୍ରଣାମ ଏବଂ ମୋ ସହିତ ଥିବା ମୋର ସାଥୀମାନଙ୍କୁ ଶୁଭେଚ୍ଛା ଜଣାଇ ମୁଁ ଶୁଭାଙ୍ଗୀ ଆଜିର ବିଷୟ ଗାନ୍ଧୀ ଆଜି କେତେ ପ୍ରାସଙ୍ଗିକ ଉପରେ ମୋର ମତ ରଖିବାକୁ ଯାଉଛି। ପ୍ରଥମତଃ ବୁଝିବାକୁ ହେବ ଗାନ୍ଧୀ କିଏ, ଗାନ୍ଧୀ କ'ଣ? ହଁ ଆଜ୍ଞା, ଗାନ୍ଧୀ ଜଣେ ସାଧାରଣ ମଣିଷ ନଥିଲେ। ଗାନ୍ଧୀ, ମୁଁ ଯାହା ଜାଣେ, ଗାନ୍ଧୀ ଥିଲେ ଜଣେ ବିଚାରଧାରା, ଯେଉଁ ବିଚାରଧାରାକୁ ଦୀର୍ଘ 150 ବର୍ଷରୁ 100 ବର୍ଷ ପାଖାପାଖି ତ ଆମେ ଦେଖିବା ଆମେମାନେ ଅନୁସରଣ କରି ଚାଲିଛେ। ଯେଉଁ ବ୍ୟକ୍ତି ମୁଠାଏ ଲୁଣ କେରାଏ ସୂତାରୁ ଭାରତକୁ ସ୍ୱାଧୀନତା ଦେଇଥିଲେ, ସେ ଥିଲେ ଗାନ୍ଧୀ। 1930 ମସିହାରେ ଯେତେବେଳେ ଲବଣ ସତ୍ୟାଗ୍ରହ ପାଇଁ ଗାନ୍ଧୀ ଯେତେବେଳେ ଲୁଣ ମାରିବାକୁ ଯାଇଥିଲେ, ତାଙ୍କୁ ଭାରତର ଜଣେ ବିଶିଷ୍ଟ ରାଜନେତା କହିଥିଲେ, "ବାପୁ, ଲୁଣ ମାରିଲେ କ'ଣ ସ୍ୱାଧୀନତାର ପଥ ଖୋଲିଯିବ?" ମାତ୍ର ବାପୁ ସେଠାରେ ସ୍ମିତ ହାସ୍ୟ ଦେଇ ଚାଲି ଯାଇଥିଲେ, କାହାକୁ ସାଙ୍ଗରେ ନେଇ ନଥିଲେ। ଯେତେବେଳେ ଏକା ବାହାରିଥିଲେ, ଗୋଟିଏରୁ ଆଜ୍ଞା କୋଟିଏ ହୁଏ, ସେଇଭଳି ବାପୁ ଯେତେବେଳେ ପଛକୁ ଚାହିଁଲେ, ଅସଂଖ୍ୟ ଲୋକ ଲୁଣ ମାରିଲେ। ଲୁଣ ପାଇଁ ଦଙ୍ଗା ହେଲା। ଇଂରେଜ ସରକାର ଶେଷକୁ ହାର ମାନିଲେ ଏବଂ ଲୁଣ ମାରିବାର ଅଧିକାର ଭାରତୀୟଙ୍କ ହାତକୁ ବାପୁ ହିଁ ଦେଇଥିଲେ। 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରରେ ମାତା ପୁତୁଲିବାଇ ଏବଂ ପିତା କାବା ଗାନ୍ଧୀଙ୍କ ଔରସରୁ ଜାତ ହେଇଥିଲେ ବାପୁ। ପ୍ରକୃତରେ ଏଭଳି ଏକ ବିଚାରଧାରା, ଯାହାଙ୍କୁ ଆଜି ବିଶ୍ୱ ନେଇକି ଆଗକୁ ଆଗଉଛି, ଆମେ କେମିତି ବା କହିପାରିବା ଯେ ସେ କେବଳ ଜଣେ ଭାରତୀୟ? ବାପୁ କହୁଥିଲେ, ଆଜି ଆମେ ଧର୍ମ ନାଁରେ ବହୁ ଦଙ୍ଗା କରୁଛେ, ଆଜି ଆମେ ଜାତିକି ନେଇ ବହୁ ନୀତି ନିୟମ ବାହାର କରୁଛେ। ସେଦିନ କିନ୍ତୁ ଗାନ୍ଧୀ କହିଥିଲେ, ଯେତେବେଳେ ତାଙ୍କୁ କୁହାଯାଇଥିଲା, "ବାପୁ, ଆପଣ ମୁସଲମାନ ମାନଙ୍କୁ ସପୋର୍ଟ କରୁଛନ୍ତି", ସେତେବେଳେ ଗାନ୍ଧୀ ଗୋଟିଏ କଥା କହିଥିଲେ ଆଜ୍ଞା, କହିଥିଲେ, "ଯଦି ମୁଁ ଜଣେ ଭଲ ହିନ୍ଦୁ ହେଇପାରେ, ତାହେଲେ ମୁଁ ଜଣେ ଭଲ ମୁସଲମାନକୁ ମଧ୍ୟ ମନ ଭରି ଭଲ ପାଇପାରିବି।" କାରଣ ଜାତି ଧର୍ମର ଉର୍ଦ୍ଧ୍ୱକୁ ଯାଇ ଗାନ୍ଧୀ ଗୋଟେ ସମାଜର ପରିକଳ୍ପନା କରିଥିଲେ, ଯୋଉ ସମାଜରେ ଗୋଟେ ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ରହିବନି। ଅର୍ଥାତ୍ ଯେଉଁଠି ଗୋଟେ ଉଚ୍ଚ ସ୍ତରର ବ୍ୟକ୍ତିକୁ ତଳକୁ ଅଣାଯାଇ ଗୋଟେ ନିମ୍ନ ସ୍ତରର ବ୍ୟକ୍ତିକୁ ସେହି ବ୍ୟକ୍ତିର ସମତୁଲ କରାଯିବ, ତାହା ହିଁ ଥିଲା ତାଙ୍କ ମତରେ ପ୍ରକୃତ ସମାନତା, ପ୍ରକୃତ ସ୍ୱାଧୀନତା। ସମସ୍ତେ ଭାବୁଥିଲେ ଗାନ୍ଧୀ ଇଂରେଜକୁ ତଡ଼ିବାକୁ ଚାହୁଁଛନ୍ତି। ନାଇଁ ଆଜ୍ଞା, ସିଏ ଚାହୁଁନଥିଲେ ଇଂରେଜକୁ ତଡ଼ିବାକୁ। ତାଙ୍କର ଲକ୍ଷ୍ୟ ଥିଲା ଆମର ଯୋଉ ବିଦେଶୀ ଗ୍ରହଣକୁ କମେଇ ସ୍ୱଦେଶୀ ଅର୍ଜନ କରିବା। ଇଂରେଜ ମାନଙ୍କୁ ସେ ଶତ୍ରୁ ମାନି ନଥିଲେ। କେବଳ ଦୁଃଖ ଥିଲା ସେମାନଙ୍କର ଲୋମହର୍ଷଣକାରୀ ଅତ୍ୟାଚାର ଭାରତୀୟମାନଙ୍କ ପ୍ରତି କିପରି କମିବ। ସମସ୍ତେ କୁହନ୍ତି, ଇଟାର ଜବାବ ଇଟାରେ ଦିଅ। ସେତେବେଳେ ନେତାଜୀଙ୍କ ସହିତ ଏଇ କାରଣରୁ ହିଁ ଗାନ୍ଧୀଙ୍କର ମନମାଳିନ୍ୟ ଘଟିଥିଲା। କିନ୍ତୁ ହେଲା କ'ଣ? ନେତାଜୀ ତାଙ୍କ ବିରୁଦ୍ଧରେ ଗଲେ, ମରଣ ବରଣ କଲେ। କିନ୍ତୁ ଗାନ୍ଧୀଙ୍କ ସହିତ ଥିବା ପ୍ରତ୍ୟେକ ବ୍ୟକ୍ତି ସଫଳତାର ସହିତ ଶୀର୍ଷକୁ ଗଲେ ଏବଂ ଜାତିର ପିତା ଆଖ୍ୟା ଦେଇଥିବା ତାଙ୍କୁ ସେଇ ମହାନ ବ୍ୟକ୍ତି ଜଣକ ମଧ୍ୟ ନେତାଜୀ ଥିଲେ, ଯିଏ କଂଗ୍ରେସରୁ ବିଦାୟ ନେଲା ପରେ ଯେତେବେଳେ ଆଜାଦ ହିନ୍ଦ ଫୌଜ ଗଠନ ପାଇଁ ବାହାରିଥିଲେ, ଗୋଟିଏ ପଦ କହିଥିଲେ, "ହେ ଜାତିର ପିତା, ମୋତେ ଆଶୀର୍ବାଦ କରନ୍ତୁ, ମୋର ଏ ଧର୍ମର ଯୁଦ୍ଧରେ ମୁଁ ବିଜୟ ହାସଲ କରେ।" ଯାହା ବି ହଉ, ଆଜାଦ ହିନ୍ଦ ଫୌଜ ମଧ୍ୟ ଆମକୁ କିଛି କମ୍ ମାତ୍ରାରେ ସହାୟକ ହୋଇନଥିଲା। ଗୋଟିଏ କଥା କହିବି, ସେଦିନ ବାପୁ ଓ ଆଜିର ଯୁବ ସମାଜ ଭିତରେ ଯଦି ଆମେ ଦେଖିବା, ତେବେ ବାପୁ ଥିଲେ ଯଦି ଆକାଶର ସେଇ ଚାନ୍ଦ, ତେବେ ଆମେ ହଉଛେ ସେ ବାମନ। କାରଣ ହାତ ବଢ଼େଇଲେ ବି ଆମେ ତାଙ୍କୁ ପାଇବାନି ବା ତାଙ୍କ ନୀତିକି ଅନୁସରଣ କରିବାକୁ ଚାହିଁଲେ ବି ଆଜିର ସମାଜ ଆମକୁ ସାଥ ଦଉନି। ଏଇଟା ନିଛକ ସତ ଆଜ୍ଞା। ଆଉ ଗୋଟେ କଥା, ସବୁବେଳେ ସମସ୍ତେ ଚାହାନ୍ତି ନିରାଡମ୍ବର ଜୀବନ ଯାପନ କରିବାକୁ। ବାପୁ ଚାହିଁଥିଲେ ମଧ୍ୟ ତାହା କରିପାରିଥାନ୍ତେ। ମାତ୍ର ଦକ୍ଷିଣ ଆଫ୍ରିକାରେ ଯେତେବେଳେ ସେ ଯାଇଥିଲେ ଜଣେ ଭାରତୀୟ ବ୍ୟବସାୟୀଙ୍କ ପାଇଁ ଅଦାଲତରେ କେସ୍ ଲଢ଼ିବା ପାଇଁ, ସେତେବେଳେ ସେ ଦକ୍ଷିଣ ଆଫ୍ରିକାରେ ଯେଉଁ ଅତ୍ୟାଚାର ଚାଲିଥିଲା ବ୍ରିଟିଶ ମାନଙ୍କର, ତା ପ୍ରତି ବହୁତ ଅସନ୍ତୁଷ୍ଟ ହେଲେ ଏବଂ ଅଶାନ୍ତି ମନୋଭାବ ନେଇ ସେଠାରେ ଲଢ଼େଇ ପ୍ରଥମେ ଆରମ୍ଭ କଲେ। ଯଦି ସଂଗ୍ରାମର ମାଟି ବାପୁଙ୍କର କୋଉଟା ହେଇଥାଏ, ତାହା ପ୍ରଥମ ଥିଲା ଦକ୍ଷିଣ ଆଫ୍ରିକା, ଯେଉଁ ସ୍ଥାନରୁ ସେ ଲଢ଼ିବା ଶିଖିକି ଆସି ଭାରତ ବର୍ଷରେ ଲଢ଼େଇ କରିଥିଲେ। ମୁଁ ଗର୍ବିତ ଯେ ମୁଁ ଜଗତସିଂହପୁର ଜିଲ୍ଲା ଏସଡିଏମ୍ କଲେଜରୁ ଆସିଛି, ଯୋଉ ମାଟିକି ବାପୁ ଯାଇଛନ୍ତି ଏବଂ ବାପୁ ଯୋଉ ଘରେ ବସିଥିଲେ, ମୁଁ ନିଜେ ସେ ଘର ଦେଖିଛି, ସେଇ ଖଟ ପାଖରେ ବସିକି ମୁଁ ଆସିଛି। ବାଗଲପୁର ମାଟି ସଂଗ୍ରାମୀ ମାଟି, ଯେଉଁଠି ଗୌରାଙ୍ଗ ଚରଣ ଦାସଙ୍କର ଜନ୍ମ, ସେଠାକୁ ମଧ୍ୟ ବାପୁ ଯାଇଥିଲେ ବୋଲି ମୁଁ ଶୁଣିଛି ଏବଂ କିଛି ଚିହ୍ନ ମଧ୍ୟ ଆଜି ମୋ ପର୍ଯ୍ୟନ୍ତ ମଧ୍ୟ ସେଠି ସାଇତା ହୋଇ ରହିଛି। କହିବାର କାରଣ, ସେଦିନ ବାପୁ ଚାହୁଁଥିଲେ ଗୋଟେ ସମ୍ପୂର୍ଣ୍ଣ ସମାନତା ପ୍ରତିଷ୍ଠା, ଯୋଉଠି ନା ଦଳିତ ନିଷ୍ପେଷିତ, ସର୍ବଶେଷରେ ସର୍ବସାଧାରଣ ସମସ୍ତେ ସମାନ ଥିବେ, ଯୋଉଠି ଧନୀ ଦରିଦ୍ରର ତାରତମ୍ୟ ନଥିବ, ଯୋଉଠି ଗୋଟେ ବାରିଷ୍ଟର ଯେତିକି ଦରମା ପାଉଥିବ, ଗୋଟେ ବାରିକ ସେତିକି ଦରମା ପାଉଥିବ, ଯୋଉ କଥା ବାପୁ କହିଥିଲେ। କାରଣ ସମସ୍ତଙ୍କ ପରିଶ୍ରମ ସମାନ। ଜଣେ କଲମ ମୁନରେ ଲେଖୁଥିବା ସ୍ଥଳେ ଆଉ କେହି କୋଦାଳ ଧରି ବିଲରେ ମଧ୍ୟ ଖଟୁଛି। ତେଣୁକରି ସେ କୃଷକକୁ ସମ୍ମାନ ଦଉଥିଲେ। ସେ ଚାହୁଁଥିଲେ ନିଶାମୁକ୍ତ ଭାଷାଯୁକ୍ତ ଭାରତ ଗଠନ। କିନ୍ତୁ ଆଜିର ଯୁବ ସମାଜ ନିଜ ମାତୃଭାଷାକୁ ଭୁଲି ଯାଇଛି ଏବଂ ଇଂରାଜୀ ଭାଷା ପଛରେ ଆଗେଇ ଚାଲିଛି। ମାତ୍ର ଗୋଟିଏ କଥା କହିବାକୁ ଚାହିଁବି, ଯୋଉଟା ବାପୁ କହୁଥିଲେ, ଗୋଟିଏ ବାର୍ତ୍ତା, ମାତୃଭାଷା ହେଉଛି ମାତୃସ୍ତନ୍ୟ ସଦୃଶ, ତେଣୁକରି ତାକୁ କେବେ ଭୁଲିବନି। ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ଆଜି ଗାନ୍ଧୀଙ୍କ ପ୍ରାସଙ୍ଗିକତା ସମ୍ପୂର୍ଣ୍ଣ ରୂପେ ଏ ସମାଜରେ ଅଛି। ଆଇନଷ୍ଟାଇନ ମଧ୍ୟ ମଧ୍ୟ ସେଦିନ ସତରେ ଅନୁଭବ କରିଥିଲେ ବୋଲି କହିଥିଲେ, ଆଗାମୀ ପିଢ଼ି ବିଶ୍ୱାସ କରିବନି ଯେ ହାଡ଼ ମାଂସଧାରୀ ବ୍ୟକ୍ତି ଜଣେ ଗାନ୍ଧୀ ରୂପରେ ଜଣେ ହାଡ଼ ମାଂସଧାରୀ ବ୍ୟକ୍ତି ଥିଲେ ବୋଲି। ସତ କଥା, ଆଜିର ସମାଜରେ ଶହ ଶହ ଗାନ୍ଧୀ ଜନ୍ମ ନେଉଛନ୍ତି ଆଜ୍ଞା। ବହୁତ ଲୋକ ରାଜନେତା ମାନେ ଗାନ୍ଧୀଙ୍କ ନାଁକୁ ନେଇ ବିକ୍ରି କରୁଛନ୍ତି। କିନ୍ତୁ ପ୍ରମୁଖ କଥା ପ୍ରଥମେ ଜାଣିବାର ଅଛି, ସେ ବିଚାରଧାରାଟି କିଏ, ସେ ବିଚାରଧାରାକୁ ନେଇ ଆମେ କେତେ ଆଗକୁ ଯାଇପାରିବା। ବିଶେଷ କିଛି କହୁନି, ଶେଷରେ ଗୋଟିଏ କଥା କହିବି, ସମସ୍ତେ ଗାନ୍ଧୀଙ୍କୁ ଭଲ ପାଆନ୍ତୁ, ଗାନ୍ଧୀଙ୍କ ବିଚାରଧାରାକୁ ଗ୍ରହଣ କରନ୍ତୁ ଏବଂ ଆଜିର ସମାଜରେ ଗାନ୍ଧୀଙ୍କର କ'ଣ ଭୂମିକା ତାକୁ ଅନୁଭବ କରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗାନ୍ଧିଜୀଙ୍କର ଏହି 150ତମ ଜୟନ୍ତୀ ଅବସରରେ ସମସ୍ତେ ସମାନ ହୋଇ ଭାଇଚାରାର ସୂତ୍ରରେ ବାନ୍ଧି ହୋଇ କଟକ ସହର ପରି ପୁରା ଓଡ଼ିଶାରେ ହୁଅନ୍ତୁ, ଦରକାର ପଡ଼ିଲେ ଭାରତ ବର୍ଷରେ ହୁଅନ୍ତୁ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଆମ କର୍ମ ଅନୁସାରେ ଆମକୁ ଫଳ ମିଳିବ। ଆମେ ଯଦି ଠିକ କର୍ମ କରିଥିବା, ଫଳ ଆମକୁ ଠିକ ମିଳିବ। ଯଦି ଆମେ ଭୁଲ କର୍ମ କରିଥିବା, ତେବେ ଫଳ ମଧ୍ୟ ଭୁଲ ମିଳିବ। ବୋଧହୁଏ ସେଦିନ ବାପୁ ଠିକ ଥିଲେ, ଯାହା ପାଇଁ ଆଜି ଆମେ 150ତମ ଜନ୍ମଦିନ ତାଙ୍କର ପାଳନ କରିବା ସହିତ ଆମେମାନେ ମଧ୍ୟ ସ୍ୱାଧୀନତାର ସହିତ ବଞ୍ଚୁଛେ। ନହେଲେ ହୁଏତ ଜଗତସିଂହପୁରରୁ ଯଦି ବ୍ରିଟିଶ ମାନେ ବର୍ତ୍ତମାନ ଥାନ୍ତେ, ହୁଏତ ମୁଁ ଜଗତସିଂହପୁରରୁ ଶତାବ୍ଦୀ ଭବନ ପହଞ୍ଚିବା ମୋ ପକ୍ଷେ ଅସମ୍ଭବ ହୋଇଥାନ୍ତା ଏବଂ ବାପୁଙ୍କ ବାର୍ତ୍ତା ରଖିବା ଏଠି ମଧ୍ୟ ଅସମ୍ଭବ ହୋଇଥାନ୍ତା। ବିଶେଷ କିଛି କହୁନି, ସମୟ ଅତିବାହିତ ହୋଇଗଲାଣି। ରହୁଛି, ମୁଁ ଶୁଭାଙ୍ଗୀ। ଜୟ ହିନ୍ଦ, ଜୟ ଗାନ୍ଧୀ।